ଘଟଣା କାହିଁକି ମୋତେ ଟିକେ ଅଜବ ଅଜବ ଲାଗୁଛି। କିଛି ତ ଗୋଟେ କାରଣ ଅଛି, ଘଟଣା କିଛି ଗୋଟେ ଘଟିଛି। ନା ନା, କାରଣ କିଛି ନାହିଁ କି ଘଟଣା କିଛି ନାହିଁ। ଆକ୍ଚୁଆଲି ମୋର ଟିକେ ମୁଡ୍ ଅଫ୍, ଆଉ ମୋର ମୁଡ୍ ଅଫ୍ ଏଇଥିପାଇଁକା ନା ଆମ ମୁଖିଆଙ୍କର ମୁଡ୍ ବି ଅଫ୍, ଆଉ ମୋତେ ଦେଖିକି ମନୁଆର ବି ମୁଡ୍ ଅଫ୍। ଆଉ ସେଇଥିପାଇଁ କହୁଛି, ନେତାଙ୍କୁ ବିଶ୍ୱାସ କର, ଭଲ ପାଅ ଠିକ୍ ଅଛି, ହେଲେ ଅନ୍ଧ ଭଳି ବିଶ୍ୱାସ କରିବା ଭଲ ପାଇବା ଭୁଲ। ହଁ ପରା, ମୁଁ କ'ଣ ତାଙ୍କୁ ଏତେ ଭଲ ପାଇକି, ଏଇ ବାବୁଲା ଏଇଟା ତାଙ୍କୁ ଏତେ ଭଲ ପାଏ ନା। ଅନେଇଲୁ ତାଙ୍କୁ ତମ ମୁଖିଆଙ୍କର କେମିତି ଦୋମୁଆ ନୀତି, ଆଙ୍କୁ ଟିକେ ଟିକେ ଭଲ କି ବୁଝା ସେ ବିଷୟରେ। ସେ ଜାଣିନାହାନ୍ତି, ବୁଝିନାହାନ୍ତି, ବୁଝା। ସିଏ କ'ଣ ବୁଝିବ ମୋତେ? ହଁ ନା ନାଇଁ, ସିଏ କ'ଣ ବୁଝିବ? ତାର ବୁଝିଗଲାଣି ଛୋଟ ଛୁଆଟା। ସିଏ ତ ବିରୁଦ୍ଧରେ ଗଲା, ସିଏ ତ କିଛି ଜାଣିନି ଆଉ କ'ଣ, ଏକା ତୁ ହିଁ ସବୁ ଜାଣିଛୁ। ଆଚ୍ଛା ଯଦି ଜାଣିଛୁ ତାହେଲେ ମୋତେ କହିଲୁ ଏଥର ବିଧାନସଭାଟା ଅଧାରୁ କ'ଣ ପାଇଁ ବନ୍ଦ ହେଲା? ଇରେ, ଇଏ ବିରୋଧୀ ଦଳବାଲା ଯୋଉଭଳିଆ ଉତ୍ପାତ କଲେ ବିଧାନସଭା ଭିତରେ, ହଁ ସେଇଥିପାଇଁ ତ ବିଧାନସଭା ହେଲା ନାହିଁ, ବନ୍ଦ ହେଇଗଲା। ଆଗରୁ କ'ଣ ଏମିତି ଘଟଣା କେବେ ଘଟିନି ନା, ଏମିତି ଆଗରୁ କିଛି ହେଇନି, ପୁଣି ଆଗରୁ ବିଧାନସଭା ଚାଲିଥିଲା ନା ନାଇଁ ବା କହୁନୁ। ଆଚ୍ଛା ଇଏ ମୋତେ ଗୋଟେ କଥା କହିବୁ କି, ତୁ ଇଏ ମଝିରେ ଏମିତି ପାଲା ଭଳିଆ କାହିଁକି କହିଲୁ ମୋତେ? ନା ନା, ସେ କଥା ନୁହଁ, ମନେ ପଡ଼ିଗଲା ଆମ ଯେଉଁ ସ୍କୁଲରେ ଦିନ ପାଠ ପଢ଼ୁନଥିଲେ, ମନେ ଅଛି? ବର୍ତ୍ତମାନ ମୁଁ ଗୋଟାଏ ଛୋଟ ପିଲା, ଏଇଠି ଟୁଙ୍ଗୁ ଟୁଙ୍ଗୁ ଏଇ ପାଠ ଉତ୍ପାତ କରୁନଥିଲେ, ବୁଝିପାରିଲୁ? ସେଇଥିପାଇଁ କା ବିଧାନସଭା ହେଲା। ସିଧା କଥା କହୁନୁ, ତୁ କ'ଣ କହିବୁ, ଓଡ଼ିଶା ସାରା ଲୋକ ସେଇଆ ହିଁ କହୁଛନ୍ତି। ଶୁଣ, ଶାସକ ଦଳକୁ ଡରେ ବିଧାନସଭା, ସେଇଥିପାଇଁ କା ବନ୍ଦ ହେଲା। ହଁ ହଁ, ମୁଁ ବି ସେଇ କଥା କହିବି, ଏମାନେ ମିଛଟାରେ ବିଧାନସଭା ବନ୍ଦ କରିଦେଇକି ବିରୋଧୀ ମାନଙ୍କୁ ନାଁ ଦେଇ ଦଉଛନ୍ତି। ଅନେଇଲୁ, ଅଧିକା ଚାଲାକିଆ କଥାବାର୍ତ୍ତା କରିବୁ, ତୋର ଏ ଯୋଉ ଆଗ ଚାଲିକା କଥାଟାକୁ ମତେ ଛଡେଇବାକୁ ପଡିବ। ଆଉ ମୋ ଉପରେ କାଇଁ ରହୁଛ, ମୁଁ କଣ କଲି ଯେ? ଶୁଣ, ତତେ ଯେତିକି ମୁଁ କହିଛି ସେତିକି କର, ଅଧିକା ଜମାରୁ ବଡ ବଡ଼ ହବୁନି। ମତେ ତମେ କଣ କହିଛ କି? ନାଇଁ ତ ମତେ ତ କିଛି କହିନ। ତମ ଦୁଇ ଜଣଙ୍କୁ ସତରେ ଦେଖିଲେ ଲାଗୁଛି ତମେ ଦୁଇଟା ଯେମିତି ଗୋଟେ କେସ୍ କରିଛ। ପୁଅ ତ ସବୁବେଳେ ଖାଲି ସନ୍ଦେହ ଆମ ଉପରେ। ଆଉ ଶୁଣୁ, ତମ ଶାସକ ଦଳକୁ ଜନତା ଏବେ ସନ୍ଦେହ ଦୃଷ୍ଟିରେ ଦେଖିଲେଣି, ମୁଖିଆଙ୍କ ଠାରୁ ମନ୍ତ୍ରୀଙ୍କ ଯାଏ, ଏମଏଲଏଙ୍କ ଠାରୁ ତୋ ଭଳି ତଳ କର୍ମୀଙ୍କ ଯାଏ, ସମସ୍ତଙ୍କୁ ଦେଖେ। ତମେ ବିରୋଧୀ ବାଲା ଯେତେ ବିରୋଧୀ ବାଲା କହିବି, ହଉ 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 ହେଲା, ତୋ କଥା ରହିଲା, ତମେ ସେଇ ଜନତା ହେଲା, ମୁଁ ମାନିଲି। କିନ୍ତୁ ଜନତା ଯେତେ ହୋ ହାଲା କଲେ କିଛି ହବ ନାହିଁ। କିଏ କହିଲା କିଛି ହବ ନାହିଁ? ପଶି ସାରିଲାଣି ଭୟ, ପଶି ସାରିଲାଣି। ତୁ କେମିତି ଜାଣିଲୁ? ମାନେ ତୁ କେମିତି ଜାଣିଲୁ? ହଁ କାହାର ଏଠି ଭୟ ପଶି ସାରିଲାଣି ମତେ କହିଲୁ? ତୋଠୁ ଆରମ୍ଭ କରି ତମ ମୁଖିଆଙ୍କ ଯାଏ ସମସ୍ତେ ପୁରା ଭୟରେ ଅଛ। ଯୋଉ ମୁଖିଆ ଏବେ ଜିଲ୍ଲା ଠାରୁ ଜିଲ୍ଲା ବୁଲୁଛନ୍ତି, ଇଏ ପରା ସେଇ ମୁଖିଆ ବିଧାନସଭାକୁ ଯିବା ପାଇଁ ସାହସ କୁଳଉ ନାହାନ୍ତି। ହଁ ପରା, ସମସ୍ତଙ୍କ ଗାଡ଼ିକୁ ଏମିତି ଅଣ୍ଡା ମାଡ ହୁଏ, ହେଲେ ମୁଖିଆ ମାନଙ୍କ ଗାଡ଼ିକୁ ଏଭଳି ଅଣ୍ଡା ମାଡ, ସେଇଥିରୁ ଆମେ ବୁଝିଯିବା କଥା। ଏ, ମୁଁ ହେଲି ବାବୁଲା ଜେନା, ଓଡ଼ିଶାର ୱାନ୍ ପିସି ଟୋକା ବାବୁଲା। ହେଲେ କଣ ହେଲା, ଲୋକେ ଯାହା କହୁଛନ୍ତି ଆମେ ବି ଯାହା ଦେଖୁଛୁ ସେଇଆ ହିଁ କହୁଛୁ। ଅନେଇଲୁ, ଏମାନେ ହେଲେ ଜାଣି ସିଆଣିଆ ପରମ ଗାଲୁଆ, ଏମାନଙ୍କୁ ଯେତେ କହିଲେ ବି କିଛି ଫରକ ପଡ଼େନି। ହଁ ପରା, ଶୁଣ, ମୁଁ ହେଲି ବାବୁଲା ଜେନା, ବୁଝିଲୁ? ବାବୁଲା କରିଦେବି ତୋ ସ୍କ୍ରୁ ଢିଲା। ଏ ହେ, କ'ଣ କଲୁ ଏ? ନାଇଁ, ଇଏ କ'ଣ? ଆଗକୁ ନାଇଁ, ବାଗି ଭାଇ ବହିଛି, ପଚିକିନି ସେନ୍ସର୍ ଟଚ୍ କରିଦେବ।